ଆପଣ ଜଗା ଭକ୍ତ କି ତେବେ ଖୁସି ହୋଇଯାଆନ୍ତୁ। ଜଗା ଦର୍ଶନ ପାଇଁ ଆସିଛି ନୂଆ ଏସ୍ଓପି, ଏଣିକି ଶନିବାର ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ମାଧ୍ୟମରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ସହିତ ଏସ୍ଓପିକୁ ବି କୋହଳ କରାଯାଇଛି, ଏଣିକି ଶନିବାର ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ରବିବାର ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରଖାଯିବ। ପୂର୍ବ ଏସ୍ଓପି ଅନୁଯାୟୀ ସୋମବାରଠାରୁ ଶୁକ୍ରବାର ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ଦର୍ଶନ ହେଉଥିବା ବେଳେ ନୂତନ ଏସ୍ଓପି ଅନୁସାରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ଭକ୍ତମାନେ ଦୀପ ବସାଇବା କଟକଣାକୁ ବି ଉଠାଇ ଦିଆଯାଇଛି। ଅନ୍ୟପଟେ ଆନନ୍ଦ ବଜାରରେ ବସି ମହାପ୍ରସାଦର ଯେଉଁ ଆନନ୍ଦ ନେଉଥିଲେ, ହେଲେ ସେ ନେଇ ଥିବା କଟକଣାକୁ ବଳବତ୍ତର ରଖାଯାଇଛି। ଏସ୍ଓପିରେ ଯେଉଁ ଚେଞ୍ଜେସ୍ ହେଇଛି ସେଟା ରହିଛି, ଆମର ଆଗରୁ 2 ଦିନ ବନ୍ଦ ରହୁଥିଲା ଶନିବାର ଆଉ ରବିବାର, ଏଥର କେବଳ ସପ୍ତାହରେ ରବିବାର ଗୋଟେ ଦିନ ବନ୍ଦ ରହିବ ସାନିଟାଇଜେସନ ପାଇଁ। ଶନିବାର ଦିନ ଖୋଲା ରହିବ ମନ୍ଦିର, ଆଉ ଟାଇମିଂ ଯେଉଁ ଦର୍ଶନର ଥିଲା ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେଇଟା ରାତ୍ର 9ଟା ପର୍ଯ୍ୟନ୍ତ ଆଲାଉଡ଼ ହେବେ। 9ଟା ପର୍ଯ୍ୟନ୍ତ ଆମର ଏଣ୍ଟ୍ରି ମିଳିପାରିବ, ତାପରେ ଦର୍ଶନ କରିକି ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର୍ ଭିତରେ ସେମାନେ ଛାଡ଼ିବେ, କାରଣ 10ଟାରୁ କର୍ଫ୍ୟୁ ଇମ୍ପୋଜ୍ ରହୁଛି। ସୋ 9ଟା ପର୍ଯ୍ୟନ୍ତ ଆଲାଉ ରହିଛି। ମହାପ୍ରସାଦ ଆଜି ଉଜାଲ ନିୟମ ଯେଉଁଟା ରହିଛି ସେ ଅନୁସାରେ ମହାପ୍ରସାଦ କେହି ସେବନ କରିପାରିବେନି ଆନନ୍ଦ ବଜାରରେ, କିନ୍ତୁ ନେଇପାରିବେ କିଣିକି। କେବଳ ଦୀପଟା ସେମାନଙ୍କୁ ଆଲାଉଡ଼ ରହୁଛି, ଯେଉଁଟା ଗତ ଇଏରେ ଏସ୍ଓପିରେ ନଥିଲା, ଦୀପ ପ୍ରଜ୍ୱଳନ କରିପାରିବେ ସ୍ପେସିଫାଇଡ୍ ପ୍ଲେସ୍ରେ ଯେଉଁଟା ମନ୍ଦିରରେ ରହିଛି ସେ ଅନୁସାରେ। ସେପଟେ ପୂର୍ବ ଭଳି 2ଟି ଡୋଜ୍ ନେଇଥିବା ଟିକାର ପ୍ରମାଣପତ୍ର ସହିତ 96 ଘଣ୍ଟା ମଧ୍ୟରେ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ରଖାଯାଇଥିବା ବେଳେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ବଳବତ୍ତର ରହିଛି। ଆଗାମୀ 10 ତାରିଖ ଗଣେଶ ପୂଜା ଆଉ 17 ତାରିଖ ବାମନ ଜନ୍ମ ନୀତି ବ୍ୟତୀତ ଅକ୍ଟୋବର ମାସର 6 ତାରିଖ ମହାଳୟା, 15 ତାରିଖ ଦଶହରା ଆଉ 20 ତାରିଖ ଦିନ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ବନ୍ଦ ରଖାଯିବ। ସେହିପରି ଭକ୍ତଙ୍କ ପାଇଁ ସୁବିଧାରେ ମହାପ୍ରସାଦ ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଉଦ୍ଦେଶ୍ୟରେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇପାରେ ବୋଲି କମିଟିର ସଦସ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆପଣଙ୍କର ମେଜର ଫେଷ୍ଟିଭ୍ ଅକେଜନ୍ରେ ବନ୍ଦ ରହିବ, ଯେମିତି ଆପଣଙ୍କର ଡିସାଇଡ଼ ହେଇଛି ସେପ୍ଟେମ୍ବର ମାସରେ 2 ଦିନ, 10 ତାରିଖ ଦିନ ଗଣେଶ ଚତୁର୍ଥୀ ପାଇଁ ବନ୍ଦ ରହିବ, ତାପରେ ଆପଣଙ୍କର 17 ତାରିଖ ରହୁଛି ବାମନ ଜନ୍ମ ସୁନିଆ ଆଉ ବିଶ୍ୱକର୍ମା ସେପ୍ଟେମ୍ବର 17, ସେଟା ବନ୍ଦ ରହିବ। ଅକ୍ଟୋବରରେ 3 ଦିନ ବନ୍ଦ ରହିବ, 6-10 ମହାଳୟା, 15-10ରେ ଦଶହରା ଓ 20-10 କୁମାର ପୂର୍ଣ୍ଣିମା, ଏଇ 3ଟି ତିଥିରେ ମନ୍ଦିର ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲିଠାରୁ କୋହଳ ହେବ ଏସ୍ଓପି ଏବଂ ଏସ୍ଓପି ଅନୁଯାୟୀ ଦର୍ଶନ ଆରମ୍ଭ ହେବାକୁ ଥିବା ବେଳେ ଆସନ୍ତା ମାସରେ ପୁରୀବାସୀଙ୍କ ଦର୍ଶନ ବ୍ୟବସ୍ଥା ନେଇ ପୁନର୍ବାର ସମୀକ୍ଷା କରାଯାଇ ପଦକ୍ଷେପ ବି ନିଆଯିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହିଚାନ।